ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳନ ହେଉଛି ପଖାଳ ଦିବସ, କିନ୍ତୁ ଏହି ଦିବସକୁ ଦୁଇ ଦିନ ପୂର୍ବରୁ ନିଆରା ଭାବେ ପାଳନ କରିଛନ୍ତି କଟକର ଏକ ସ୍ୱେଚ୍ଛାସେବୀ ସଂଗଠନ। ଦହି ପଖାଳ ସାଙ୍ଗରେ ମାଛ ଭଜା, ଆଳୁ ଚଟଣି, ଶାଗ, ବଢ଼ି ଚୁରା ଓ ବିଲାତି ଚକଟାର ମଜା ଉଠାଇଛନ୍ତି ସମସ୍ତେ। ଖୁସିର କଥା ହେଉଛି ଏଥିରେ କିଛି ଗାୟକ ଏବଂ ଅଭିନେତା ସାମିଲ ହୋଇଥିବା ବେଳେ ଆଉ କିଛି ଚାଷୀ ଭାଇମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆମର ଯେତିକି ଚାଷୀ ଭାଇମାନଙ୍କୁ ଗୋଟେ ସମ୍ମାନ ଏହି ଦିବସ ତାଙ୍କୁ ଉତ୍ସର୍ଗୀତ କରାଯାଇଛି। ଜୟ ଜଗନ୍ନାଥ ସେବେଶନ ଟ୍ରଷ୍ଟ ତରଫରୁ କଟକର ବିଭିନ୍ନ ଜାଗାରୁ ଆମେ ଚାଷୀ ଭାଇମାନଙ୍କୁ ନିମନ୍ତ୍ରଣ କରୁଛୁ, କାରଣ ସିଏ ଦେବତା ତୁଲ୍ୟ ଲୋକ, ସେମାନେ ଦାନା ଦେଉଛନ୍ତି ବୋଲି ଆମ ପେଟକୁ ଦିମୁଟା ଖାଇବା ଯାଉଛି। କାରଣ ସିଏ ଯେତିକି ଜୀବନ ତ୍ୟାଗ କରୁଛନ୍ତି, ବଳିଦାନ କରୁଛନ୍ତି କେବଳ ଆମର ସମାଜର ପେଟକୁ ଦାନା ଯିବା ପାଇଁ, ତ ତାଙ୍କ ପାଇଁ ଆଉ ଆମେ କ'ଣ କରିପାରିବେ? ଖୁସିରେ ନିମନ୍ତ୍ରଣ କରିଥିଲେ, ସିଏ ଯଦି ଆମ ପାଖେ କିଛି ସମୟ ବସିବେ ତାଙ୍କଠୁ ଆମେ କିଛି ଶିଖିପାରିବା। ଯାହା ହଉ, ପଖାଳ ଦିବସ ତ ଆମର ଓଡ଼ିଶାରେ ଫେମସ୍, ଏବଂ ପୂର୍ବରୁ ପଖାଳ ହିଁ ଚାଲୁଥିଲା। ତ ଯାହା ହଉ, ଆମର ଯେଉଁ ଜୟ ଜଗନ୍ନାଥ ଟ୍ରଷ୍ଟ ଗୋଟେ ସିଷ୍ଟମ୍ କରିଛନ୍ତି ପଖାଳ ଦିବସ, ସେଇଟା ଚାଷୀମାନଙ୍କ ପାଇଁ ବହୁତ ବଡ଼ ମୂଲ୍ୟବାନ ଜିନିଷ। ପଖାଳ ବଢ଼ିଆ ହେଇଛି, ଦହି ପଖାଳ ହେଇଛି, ଏବଂ ତା ସହିତ ଧନିଆ ପତ୍ର, ପୋଦିନା ପତ୍ର ଇତ୍ୟାଦି ପଡ଼ିଛି, ଲେମ୍ବୁ ପଡ଼ିଛି, ତାପରେ ଶାଗ ଭଜା, ବଡ଼ି ଚୁରା, ମାଛ ଭଜା, ଏବଂ କାକୁଡ଼ି, ସାଲାଡ଼, ଆଉ ଦେଶୀ ଖାଦ୍ୟ ଏବଂ ସୁସ୍ଥ ସ୍ୱାସ୍ଥ୍ୟକର ଖାଦ୍ୟ। ପଖାଳ ହେଉଛି ପ୍ରତିଟି ଓଡ଼ିଆର ପ୍ରିୟ ଖାଦ୍ୟ, କିନ୍ତୁ ଆଜିର ଆଧୁନିକ ଯୁଗରେ ପଖାଳକୁ ମନେ ରଖିବା ପାଇଁ ପଖାଳ ଦିବସକୁ ପାଳନ କରିବା ପାଇଁ ପଡ଼ୁଛି। ସବୁଠୁ ବଡ଼ କଥା ହେଲା, ପଖାଳ ପ୍ରତିଟି ଓଡ଼ିଆର ଖାଦ୍ୟ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପଖାଳକୁ GI ଟ୍ୟାଗ୍ର ମାନ୍ୟତା ମିଳିପାରିନାହିଁ। ତେଣୁ ସରକାର GI ଟ୍ୟାଗ୍ ମିଳିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଉଚିତ, ଏନେଇ ଏବେଠାରୁ ପ୍ରୟାସ ଆରମ୍ଭ ହେବା ଦରକାର ବୋଲି କହିଛନ୍ତି ଅଭିନେତା ତଥା BJD ନେତା କୁନା ତ୍ରିପାଠୀ। ଆମେ ସମସ୍ତେ ଉତ୍ସାହିତ, ଯଦି ଓଡ଼ିଆଟେ ହେଇଥିବ, ଓଡ଼ିଆ ପ୍ରାଣ ବ୍ୟକ୍ତିତ୍ୱଟେ ହେଇଥିବ, ଓଡ଼ିଆଙ୍କୁ ଭଲ ପାଇଥିବ, ଓଡ଼ିଆ ତୋକୁ ଭଲ ପାଉଥିବ, ତାହେଲେ ପଖାଳକୁ ଭଲ ପାଇବାକୁ ସେ ବାଧ୍ୟ। ମୋର ମୂଳପିଣ୍ଡ ପଖାଳକୁ ନିଶ୍ଚିତ ଭାବରେ ଭଲ ପାଏ। ପଖାଳ କେବଳ ଗୋଟେ ଖାଦ୍ୟ ନୁହେଁ, ଇଏ ଗୋଟେ ମାନସିକତା, ଓଡ଼ିଆଙ୍କର ରୁଚି, ଓଡ଼ିଆଙ୍କର ଭଲ ପାଇବା, ଓଡ଼ିଆଙ୍କର ସାହିତ୍ୟ ସଂସ୍କୃତି ସବୁଥର ପ୍ରତିଫଳନ ହେଉଛି ପଖାଳ। ଯେ ଯେଉଁ ଯେଉଁ ଫୋରମ୍ ଗୁଡ଼ାକରେ GI ଟ୍ୟାଗ୍ର କଥା ଉଠିଛି, ଅନେକ ଗୁଡ଼ାଏ GI ଟ୍ୟାଗ୍ ଆମର ଏବେ ଆସିଲାଣି, କିନ୍ତୁ ପଖାଳ ନିଶ୍ଚିତ ଭାବରେ ରିସର୍ଚ୍ଚ କରୁଛନ୍ତି ଯେଉଁମାନେ ଗବେଷଣା କରୁଛନ୍ତି, ଏବଂ ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ କରିବି ଯେ ପଖାଳକୁ GI ଟ୍ୟାଗ୍ ଦେବା ପାଇଁ ଖୁବ୍ ଶୀଘ୍ର ବନ୍ଦୋବସ୍ତ କରାଯାଉ, ଆଲୋଚନା କରାଯାଉ, ତାକୁ ରଖାଯାଉ, ଅଣାଯାଉ। କଟକରେ ଆଜି ଏକାଧିକ ସଂଗଠନ ପକ୍ଷରୁ ପଖାଳ ଦିବସ ପାଳନ କରାଯାଇଥିବା ବେଳେ ଆସନ୍ତା ବୁଧବାର ପୁରା ଦେଶରେ ପାଳନ ହେବ ପଖାଳ ଦିବସ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।